କରିଛି। କଣ ଏମାନଙ୍କ ଉଦ୍ଦେଶ୍ୟ? ନଥିଲେ ଏହି ପଛରେ ରହୁନି। ତୁମମାନଙ୍କ ସାହସ ମାନିବାକୁ ପଡ଼ିବ। ତୁମମାନଙ୍କ ଏତେ ସାହସ ପ୍ରକାଶର ଯିବା ପରେ ରାସ୍ତା ଉପରେ ମତେ ମାରିଦେବାକୁ ଧମକ ଦଉଛ। ତୁମେମାନେ ନିଜକୁ କଣ କରି ଭାବୁଛ? ନେପୋଲିଅନ ନା ହିଟଲର? ଦେଶର ଆଇନ ଶୃଙ୍ଖଳା ବୋଲି କଣ କିଛି ନାହିଁ? ଅରାଜକତା ବଢ଼ିବାକୁ ଲାଗିଛି। ଶୁଣ, ମୁଁ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ କରୁଛି। तो फोन कॉलटा पुलिस पर्यंत पहुंची पारिबनी संपादिक से आदिठु स्विच ऑफ होई जीवो। ओ तू ताले सही लोक सेदिन मो घरକୁ ଯାଇ ମୋ ସ୍ତ୍ରୀ ଉପରେ ଅତ୍ୟାଚାର ଉଦ୍ୟମ କରିଥିଲୁ। तो स्त्री ने संपादिक से वो स्त्री वो मुहर शिकार खाने नहीं मते प्रतिहिंसा बनी रे गाड़ी दे औसरी बुझी रे तू जଳି पड़ी पाउंस होई जीवो। ଗୋଟିଏ ସାମ୍ବାଦିକ ମରିଗଲେ ସାମ୍ବାଦିକର କଲମ କେବେ ଅଟକି ଯାଏନି ଦେଶ ଧରି। ଯୁଗେ ଯୁଗେ କର୍ତ୍ତବ୍ୟ ନିଷ୍ଠ ପରାୟଣ ହୋଇ ଆମେ ନିଛକ ସତ୍ୟକୁ ସର୍ବସାଧାରଣ ଜଣେଇ ଦେଇଥାଉ। ଆଉ ସେଇ ଘରେ ତୁମେ ଆମକୁ ମାରିଛ। କିନ୍ତୁ ମନେ ରଖ, ଗୋଟେ ସାମ୍ବାଦିକ ମରିଗଲେ ସାମ୍ବାଦିକର କଲମ କେବେ ବନ୍ଦ ହୋଇଯିବନି, କିନ୍ତୁ ଜାଗୃତ ହୋଇ ଉଠିବ। नेता मंत्री अरे नेता मंत्री हम बाहुतले कालो पिताल करंती से माने कोन हमकु सुरक्षा देबे। हम सुरक्षा बल भितरे से माने सुरक्षा किंतु सांबादिक तू अनेक लोक देखिथिबु ता भितरु मन्यत ये मो विरुद्ध तले मुंड देबे तार एंटा फैमिली को ତାହେଲେ ମରିଗଲା। ଏଇ ତ ଲୋକଟାକୁ ତୁ ମାରି ଦେଲୁ। ମୁଁ ମାରିନି। अरे भूतानी तो हातरे ये फोटोटा मु नेई सारी ମୁଁ ତୁମ ଘର ତଳେ ପଡ଼ିଛି। अरे पुलिस मर्डर जेल आजीवन कारादंड नजर फांसी ନାଇଁ ବାବୁ, ନାଇଁ। ମୁଁ ଯଦି ଜେଲ ଚାଲିଯାଏ ମୋ ଭଉଣୀକୁ ଦେଖା କରିପାରିବିନି। ମୋ ବାପାକୁ କଥା ଦେଇ ଆସିଥିଲି ଭଉଣୀର ବାହାଘରକୁ ମୁଁ ଟଙ୍କା ଦେବି ବୋଲି, କିନ୍ତୁ ଅନେକ ପରିଶ୍ରମ କରି ଟଙ୍କାର ସୁକାର କଲି, କିନ୍ତୁ ପାରିଲିନି ବାବୁ। ସେ ଗୁଣ୍ଡାମାନେ ମତେ ମାରି ନେଇଗଲେ। मते टंका दरकार ना मु देबी 50,000 को लक्षे देबी। ଏତେ ଟଙ୍କା ବାବୁ? କଣ କରିବା ପଡ଼ିବ ବାବୁ? तू देखिଛୁ ଏ ଲୋକଟାକୁ ମୁଁ ମର୍ଡର କରିଛି, କିନ୍ତୁ ପୋଲିସ ଆସିବା ସାଙ୍ଗେ ସାଙ୍ଗେ ଏ ଭୂତାଟା ନେଇ ଚାଲିଯିବ। ମୁଁ ପାରିବି ବାବୁ, ମତେ କଣ କରିବାକୁ ପଡ଼ିବ? ବୁଝାଲି କଣ କରିବି ବାବୁ? अरे बोकाटा गिरे बानरे अनेक फोक देखी फोपाड़ी देबू आई चाली दिबू। ମୁଁ ପାରିବି ବାବୁ, ମୁଁ ପାରିବି। ଟଙ୍କା ଦିଅନ୍ତୁ ବାବୁ। ओ देशांत वंशी अग्निगिरी रावण की वर्षा गिरा नो बल ओ साथे पंगा दिए ताको सहजरे मारी चटपट कर मारे अमीन तरफ तरफ के କେଉଁଠି ମର୍ଡର ହେଇଛି? ଏଇଠି
ମନେ ହେଉଛି ସାର୍। ଆପଣ ଏଠି କେତେବେଳେ ପହଞ୍ଚିଲେ? ମୁଁ ଏଇ ବାଟରେ ହିଁ ଯାଉଥିଲି, ହେଲେ ଲୋକଟାର ମର୍ଡର ଦେଖି ପହଞ୍ଚିଗଲି। ଲୋକଟାକୁ ଦେଖେ ତ ଭୀଷଣ ଭାବରେ ମର୍ଡର କରାଯାଇଛି। ଏଇ ବାଟରେ ହିଁ ସମସ୍ତେ ଯାଉଛନ୍ତି, କିନ୍ତୁ କାହା ମନରେ ଟିକେ ଦୟା ନାହିଁ। ଏଠି ସମସ୍ତେ କହୁଛନ୍ତି ଏ ଭୁବନେଶ୍ୱର ନୁହେଁ କାହାର। କିନ୍ତୁ ଏ ନିର୍ଭର ମର୍ଡର ଦେଖି ମୋ ମନରେ ଟିକେ ଦୟା ହେଲା। ଏଇ ଦେଖନ୍ତୁ ସାର୍, ଗଣ୍ଠୋଲଟାକି ଛାଡ଼ି ଦେଇଯାଇଛି। ମୁଁ ଆସୁଛି ସାର୍। ଆରେ ଏ ତ ମୋ ଗୌର ଭାଇର ଫଟୋ। ତାମାନେ ଭଉଣୀର ବାହାଘର ପାଇଁ କୋଉଠୁ ଟଙ୍କା ପାଇନି, ସେଥିପାଇଁ ସେ ଏ ବାଟକୁ ଆଦରି ନେଇଛି। ଆରେ ସମସ୍ତେ କୁହନ୍ତି ସେ ବୋକା ଆଉ ମୂର୍ଖଟା ବୋଲି, ଦେଖିବାକୁ ସେ ଭାରି ଚାଲାକ। नो नेवर आसामी जेते अदम होना काहेंगे ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି।